ବାବା କିଏ ଆଣିଥିଲେ ସେ ଖେଳନା ଆମ ପୁଅ ଯୋଗୁରୁ ସେ ତା ବାବା ଆଣିଛି କେତେ ରକମ କେତେ ଜିନିଷ। ତାର ସେ ଯୋଉ ଜିରୋ ଲାଇଟ୍ ଆଣିଲା ତୁ କଣ ଜିରୋ କହୁଛୁ? ଲାଇଟ୍ ନୁହେଁ, ସେ ଯୋଉ ହେଟି ମିଳିଲାନି ସିଲୁ କତିକି ଫୋନ କଲା, ସିଲୁ ଦେଇଛି ଏତେ ସବୁ କଣ ହେଇଛି ଘୁରୁନି? ଏଇ ଲାଲ ହେଇକି ତାର କିଛି ବନ୍ଦ କରିଦେଇଛି କି ଲାଇଟ୍? ଓ ପୁରା ଘୁରିଲା ଆଉ। ବର୍ଷା ପକଉଛି ନା? ଅଳ୍ପ ଟିକେ ବର୍ଷା ପକଉଛି, ରେନିକୋଟ କାହିଁ ଘୁରିବ? ଓ ବଢିଆ ଘୁରୁଛି ଆଉ। ଏଇ ନା ସେ ଲାଲ ଦୁଶୁଥିଲା, ସେ କାହିଁ ଲାଲ ଦୁଶୁନି, ଖସି ପଇଲା ଡେଇଁ ପଇଲା ବୋଲି କଣ। ମୁଁ ସକାଳୁ କାମ ଚାହିଁଥିଲି ଏତେ ଲେଟ୍ ଭୋରୁ ଉଠି ତ ପୁରା ବ୍ୟସ୍ତ ନା। ଆଳୁ ପୁରା ଭଜା ହେଇଛି।